ଗଞ୍ଜାମ ଆସିକା ହରଡ଼ପଦରରେ ଅବସ୍ଥିତ ଆନନ୍ଦ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1913 ମସିହାରେ ସ୍କୁଲଟି ନିର୍ମାଣ କରାଯାଇଥିଲା, ଯାହା ଏବେ ଭଙ୍ଗା ଦଦରା ଅବସ୍ଥାରେ। ସ୍କୁଲରେ ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କ ପାଠପଢ଼ା ଚାଲିଛି। କେଉଁଠି କାନ୍ଥ ଭୁଷୁଡ଼ି ଯାଇଛି ତ ଆଉ କେଉଁ କାନ୍ଥରୁ ଅତଡ଼ା ଖସୁଛି। ଠାଏ ଠାଏ କୋଠା ଛାତରେ ଲୁହା ରଡ଼ ଦେଖାଯାଉଛି। ସ୍କୁଲରେ ପଡ଼ିଥିବା ଆଜବେଷ୍ଟର ମଧ୍ୟ ସ୍ଥିତି ନାହିଁ। ସ୍କୁଲରେ 300 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ମାତ୍ର 2 ରୁମ୍ରେ ବସାଇ ପାଠ ପଢ଼ାଯାଉଛି। 2-3 ବିଲ୍ଡିଂ ଛାଡ଼ିଦେଲେ ଆଉ ସବୁ ପୁରୁଣା ବିଲ୍ଡିଂ, ଆଜବେଷ୍ଟ ଆଉ ଟିଣରେ ନିର୍ମିତ। ବର୍ଷିଲେ ପୁରା ଘର ସାରା ଗଳୁଛି, ପିଲାମାନେ ବସିବା ସମସ୍ୟା ହେଉଛି, ଆଉ ଟିଚର୍ ମଧ୍ୟ ଅଭାବ ଅଛନ୍ତି। ଆମର 335 ପିଲାରେ ସବୁ 6 ଶିକ୍ଷକ ଆଉ ନନ୍ ଟିଚିଂ ହେଉଛନ୍ତି 2। ତଳ ଦିନେ ସ୍କୁଲରେ ପିଲାମାନେ ବସି ପାଠ ପଢ଼ୁଥିବା ସମୟରେ ସାଇଡ଼ରୁ ଗୋଟେ ଘର ଭୁଷୁଡ଼ିକିରି ସେ ପାହାଡ଼ ଉପରେ ପଡ଼ିଲା, ଯେଉଁଟାକି ପିଲାମାନେ ଆତଙ୍କିତ ଭାବେ ଦୌଡ଼ି ଆସିବା ଯୋଗୁଁ କାହାକୁ ଖଣ୍ଡିଆ ଖାବରା ହୋଇଥିଲେ। ସ୍କୁଲରେ ତ ଶିକ୍ଷକର ଅଭାବ ଅଛି। ଦୟାପୂର୍ବକ ଯଦି ପ୍ରଶାସନର ଦୃଷ୍ଟି ଦେଇକି ଏଇ ଯେଉଁ ପୁରାତନ ସ୍କୁଲର ପୁନରୁଦ୍ଧାର କରିବେ ବୋଲି ପ୍ରଶାସନକୁ ନିବେଦନ କରୁଛି। ସ୍କୁଲରେ କେବଳ କୋଠା ସମସ୍ୟା ରହିଛି ତାହା ନୁହେଁ, ଶ୍ରେଣୀ ମୁତାବକ ଆବଶ୍ୟକ ସଂଖ୍ୟକ ଶିକ୍ଷକ ମଧ୍ୟ ଏଠି ନଥିବାରୁ ପିଲାଙ୍କ ପାଠପଢ଼ାର ଘୋର ଅସୁବିଧା ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆମ ସ୍କୁଲରେ ବର୍ଷା ହେବା ଦ୍ୱାରା ପାଣି ଶ୍ରେଣୀରେ ବସିବା ପାଇଁ ଏବଂ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ଅସୁବିଧା ହେଉଛି, ଆଉ ଆମର ଶ୍ରେଣୀ ବି ଭଙ୍ଗା ଭାଙ୍ଗି ଯାଇଛି। ସରକାର ଅନୁରୋଧ କରୁଛୁ ଯେ ଆମ ଏଇ ସ୍କୁଲକୁ ନୂତନ କରି ସ୍କୁଲକୁ ସହଯୋଗ କରନ୍ତୁ। ଏଥିରେ ସାର୍ ଫାଇଲେଣ୍ଡରେ ଘର ଦ୍ୱାର ସବୁ ଟିଣ ଫିଣ ସାର୍ ସବୁ ଡ୍ୟାମେଜ୍ ଅବସ୍ଥାରେ ଅଛି। ପିଲା ପାଠ ପଢ଼ି ପାରୁନାହାନ୍ତି, ବର୍ଷା ହେଲେ ସାର୍ ପାଣି ଗଳୁଛି, ଏବଂ ରାସ୍ତା ଆମର ଯେଉଁ ରୋଡ଼ ଅଛି ସ୍କୁଲ ଭିତରେ ଯିଏ ହତା ଭିତରେ ସେ ରୋଡ଼ ଭିତରେ ସାର୍ ପାଣି ଆଣ୍ଠିଆ ଲାଗେ, ପିଲାମାନେ ବର୍ଷାରେ ପଡ଼ିଯାଉଛନ୍ତି, ପାଣି ନିଷ୍କାସନ ହେବା ପାଇଁ ଡ୍ରେନେଜ୍ର ବ୍ୟବସ୍ଥା ନାହିଁ। ସ୍କୁଲ ସାର୍ 8 350 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ସାର୍ ଶିକ୍ଷକଙ୍କର ଅଭାବ, ମାତ୍ର 6 ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏହି ସର୍ବପୁରାତନ ସ୍କୁଲ ପ୍ରତି ଦୃଷ୍ଟି ଦେଇ ଏହାର ଉନ୍ନତି ଦିଗରେ ଧ୍ୟାନ ଦେବାକୁ ଏବେ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।